ଭୁବନେଶ୍ୱରରେ ମୁକ୍ତିଲାଭ କରିବାର 46 ବର୍ଷ ବିତିଗଲାଣି। ଏବେ ବି ଠାକୁର ବଳଦେବ ସିଂହ, ଜୟ ରାଧା, ଇମାମ ସାହେବ, ରାମଲାଲଙ୍କ ପରି ଚରିତ୍ରମାନେ ଦର୍ଶକଙ୍କ ମନରେ ଘର କରି ରହିଛନ୍ତି। ବିଶେଷକରି ଦର୍ଶକଙ୍କ ଆଖି ସାମ୍ନାରେ ନାଚି ଉଠିଛନ୍ତି ବୀର ଏବଂ ବସନ୍ତୀ। ଏତେ ବର୍ଷ ବିତି ଯାଇଥିବା ପରେ ବି ଅଭିନେତା ଧର୍ମେନ୍ଦ୍ର ଅର୍ଥାତ୍ ସୋଲେ ସିନେମାରୁ ବିରୁ ଏଥିରେ ଥିବା କାହାଣୀ, କଳାକାର ଏବଂ ସୁଟିଂ ସେଟ୍ରେ ମିଳିଥିବା ଅନୁଭୂତିକୁ ପାସରି ପାରିନାହାନ୍ତି। ଏବେ ଧର୍ମେନ୍ଦ୍ର ସୋଲେ ଚଳଚ୍ଚିତ୍ରର ସିକ୍ୱେଲ ତିଆରି କରିବାକୁ ଯୋଜନା କରିଛନ୍ତି। ଜୟର ମୃତ୍ୟୁ ପରେ ବିରୁ, ବସନ୍ତୀ, ରାଧା ରାମଗଡ଼ କାହିଁକି ଯାଆନ୍ତି? ସେମାନେ ଜୟ ମୃତ୍ୟୁର ପ୍ରତିଶୋଧ ନେବାକୁ ରାମଗଡ଼ ଯାଆନ୍ତି। ସେତେବେଳକୁ ଜେଲ୍ରୁ କ'ଣ ଫେରିଆସେ କି, ଆଉ ଆସିବା ପରେ ପୁଣି ଗୁଣ୍ଡାଗର୍ଦ୍ଦି କରେ କି, ନା ଆଉ କେହି ନୂଆ ଡାକୁର ଆବିର୍ଭାବ ହୁଏ? ଏଥିରେ ଅଭିନୟ କରିବାକୁ ଥିବା ଅଭିଷେକ ବଚ୍ଚନ ଏବଂ ବବି ଦେୱଲଙ୍କୁ ନେଇ ଯେତେବେଳେ ପୁରା ସିନେମା କାହାଣୀ ଗତିଶୀଳ ହେବ, ନିଶ୍ଚିତ ଭାବେ ଦର୍ଶକଙ୍କୁ ସୋଲେ ଚଳଚ୍ଚିତ୍ରର ସ୍ୱାଦ ଚଖାଇବା ଆଶା ରଖାଯାଇଛି। ଯଦି ହିନ୍ଦୀ ସିନେମାକୁ ନେଇ ପୁରାଣ କି ପ୍ରବଚନ ପ୍ରସ୍ତୁତ କରାଯାଏ, ତେବେ ଏଥିରୁ ସୋଲେକୁ ବାଦ୍ ଦେଲେ ଏହା ଅସମ୍ପୂର୍ଣ୍ଣ ରହିବ। 1975ରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ସେତେବେଳେ ଅସୀମ ଉତ୍କଣ୍ଠା ସୃଷ୍ଟି କରିବା ସହ ଦର୍ଶକଙ୍କ ମନରେ ସୁନ୍ଦର ଘରଟିଏ କରିପାରିଥିଲା। ଚରିତ୍ର, ଶୈଳା, ଆକ୍ସନ, ସଙ୍ଗୀତ, ଏପରିକି ଏଥିରେ ଥିବା କିଛି ଦୁଃଖଦ ଏବଂ ବୋମାବର୍ଷୀ ମୁହୂର୍ତ୍ତ ଆଜି ମଧ୍ୟ ଦେଖଣାହାରୀଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଛି।